खटा खा तुमको धरिए అడిగాడు అన్నా खाऊछु एबे एडी सोडा पिउछु मु एबे और एडी खाऊ छंती एडी मामा
ଆଉ ଏଇଟା ଆସିଛି ଦୋସା। ଏଇଠି ଦୋସା ଆସିଗଲାଣି। ଏବେ ଆମେ ଯାଉଛୁ ଦୋସା ଖାଇବୁ। ଏଇଠି ଖାଉଛନ୍ତି ଘରେ। ଭଲେଣ୍ଟିୟରମାନଙ୍କୁ ଅନୁରୋଧ ସହରେ ପଠାଇ ଦିଅନ୍ତୁ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ବିଶ୍ୱ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ବିଶ୍ୱ ପରିବାରରେ ଉପସ୍ଥିତ ହୋଇଛନ୍ତି ଆମର ଡିସିପି ମହୋଦୟ, ଆମର ଏସିପି ମହୋଦୟ, ଆମ ଖଣ୍ଡ ଏଠି ଦେଇଛି।